ଶେଷରେ ଆଖି ବୁଜିଛନ୍ତି ଅନୁଭବଙ୍କ ବାପା ଅଭ୍ର ମହାନ୍ତି। 74 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଛନ୍ତି। ଅନୁଭବଙ୍କ ବାପାଙ୍କ ଦେହାନ୍ତ ପରେ ପରିବାର ଓ ଆତ୍ମୀୟଙ୍କ ଗହଣରେ ଶୋକର ଛାୟା ଖେଳିଯାଇଛି। ବାପାଙ୍କୁ ହରାଇବା ପରେ କେନ୍ଦ୍ରାପଡ଼ା ସାଂସଦ ଭୋ ଭୋ ହୋଇ କାନ୍ଦିଥିଲେ। ଅନୁଭବଙ୍କ ଆଖିରେ ଲୁହ ଦେଖି ଆତ୍ମୀୟମାନେ ତାଙ୍କୁ ବୁଝାଇଥିଲେ। ତେବେ ଅନୁଭବଙ୍କ ବାପାଙ୍କ ଦେହାନ୍ତ ପରେ ବର୍ଷାଙ୍କୁ ଦେଖିବାକୁ ମିଳିନଥିଲା। ବର୍ଷା ଏଠାକୁ ଆସି ଅନୁଭବଙ୍କୁ ସାନ୍ତ୍ୱନା ଦେବେ ବୋଲି ଫ୍ୟାନମାନେ ଅନୁମାନ କରିଥିଲେ। ହେଲେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନିକଟକୁ ଆସିନଥିଲେ। ନିକଟରେ ଅନୁଭବ ଚାହିଁଲେ ବିବାହ ବିଚ୍ଛେଦ କରିପାରିବେ ବୋଲି କୋର୍ଟ କହିଥିଲେ। ଏହାପରେ ସୁପ୍ରିମକୋର୍ଟ ଯିବେ ବୋଲି ବର୍ଷା କହିଥିଲେ। ସିନ୍ଦୁର ବଞ୍ଚାଇବା ପାଇଁ ସେ ସବୁ କିଛି କରିପାରିବେ ବୋଲି ସୂଚନା ଦେଇଥିଲେ। ତେବେ ଆଜି ଭଳି ଦୁଃଖର ଦିନରେ ବର୍ଷା ନ ଆସିବା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରଶ୍ନ ସୃଷ୍ଟି କରିଛି। ଅନୁଭବ ତାଙ୍କୁ ଚାହୁଁନଥିବାରୁ ସେ ତାଙ୍କ ଘରକୁ ଆସୁନଥିବା ଅନୁମାନ କରାଯାଉଛି। ତେବେ ଆପଣ କୁହନ୍ତୁ, ବର୍ଷା କ'ଣ ପାଇଁ ଆସିଲେ ନାହିଁ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।